ବେଗୁନିଆରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଆରମ୍ଭ ହେଲା ନୂତନ ସରକାରଙ୍କ ଦ୍ୱାରା ଆୟୋଜିତ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ବେଗୁନିଆର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ପରିସରରେ ଏକ ଦିବସୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସକାଳ 10 ଘଟିକା ସମୟରେ ବେଗୁନିଆର ପ୍ରଦୀପ କୁମାର ସାହୁ ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବେଗୁନିଆ ବିଡିଓ, ସୋଆ ୟୁନିଭର୍ସିଟି ପ୍ରଫେସର, ଜିଲ୍ଲା ଓ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଏବଂ ସରକାରୀ କର୍ମଚାରୀଗଣ ସମ୍ମାନିତ ଅତିଥି ଭାବେ ଥିଲେ ଉପସ୍ଥିତ। ସରକାରଙ୍କ ତରଫରୁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମ ଜରିଆରେ ଚାଷୀମାନଙ୍କୁ ସରକାର ଯୋଜନା ମାଧ୍ୟମରେ ମିଳୁଥିବା ସୁବିଧା ଯଥା ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ଫାର୍ମ, ବତକ ଚାଷ, ଛେଳି ଓ ଘୁଷୁରୀ ଫାର୍ମ କରି ସରକାରୀ ଅନୁଦାନରେ ରିହାତିର ଲାଭ ଦ୍ୱାରା ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସଚେତନ ସୃଷ୍ଟି କରାଯାଇଛି। ଯେପରି ସମସ୍ତ ସରକାରୀ ଯୋଜନାକୁ ପଞ୍ଚାୟତ ସ୍ତରରେ ପ୍ରତି ଚାଷୀ ନିକଟରେ ପହଞ୍ଚି ପାରିବ, ଏହି ମେଳାର ମୂଳ ଲକ୍ଷ୍ୟ। ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ପାଲା, ସଂକୀର୍ତ୍ତନ ଓ ପାଇକ ଆଖଡ଼ା କରାଯାଇଥିବା ବେଳେ ପଶୁପାଳନ ଓ ମତ୍ସ୍ୟ ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ ଷ୍ଟଲମାନ ପ୍ରଦର୍ଶନ କରାଯାଇଥିଲା। ବେଗୁନିଆ ବ୍ଲକର 21 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସମେତ ବହୁ ଚାଷୀ ଏକତ୍ରିତ ହୋଇ ପଶୁପାଳନ ଓ ମତ୍ସ୍ୟ ଚାଷ ସମ୍ପର୍କିତ ଜ୍ଞାନ ଆହରଣ କରିଥିଲେ। ଭିନ୍ନ ଭିନ୍ନ ଚାଷ କ୍ଷେତ୍ରରେ ସଫଳତା ଲାଭ କରିଥିବା ଚାଷୀ ଓ ମହିଳା ଗୋଷ୍ଠୀକୁ ପ୍ରମାଣପତ୍ର, ଟ୍ରଫି ଓ 1000 ଟଙ୍କାର ପୁରସ୍କାର ଅର୍ଥରାଶି ଚେକ୍ ଆକାରରେ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସରକାରଙ୍କ ଏହି ଅଭିନବ ପ୍ରୟାସରେ ଚାଷୀମାନେ ଉତ୍ସାହିତ ହେବା ସହିତ ଆନ୍ତରିକ ସ୍ୱାଗତ ସହ ସାଧୁବାଦ ପ୍ରଦାନ କରିଥିଲେ। ଖୋର୍ଦ୍ଧା ବେଗୁନିଆରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ଭାବରେ ଇଏ ଏକ ଚିରାଚରିତ ଢଙ୍ଗରେ ଯେମିତି ଆଗରୁ ବିଜୁ ଜନତା ଦଳ ସରକାର ସମୟରେ ସ୍କିମ୍ ଗୁଡ଼ା ଥିଲା, ସେ ସ୍କିମ୍ ଚାଲିଛି। ମହିଳାମାନେ କେମିତି ମିଶନ ଶକ୍ତିର ମାଆମାନେ ସ୍ୱାବଲମ୍ବୀ ହେବେ, ପୋଖରୀରେ ମାଛ ଚାଷ କରିବେ, କୁକୁଡ଼ା ଚାଷ କରିବେ, ଛେଳି ଚାଷ କରିବେ, ସେଇଟାକୁ ଆଉ ଟିକେ ଆୱାରନେସ୍ କରାଯାଉଛି ବିଧାୟକ ତରଫରୁ। ଲୋକମାନେ ସଚେତନ ହେଇ, ମୋର କହିବା କଥା, ଆଜି ଅଛି ବିଭାଗ ଯେଉଁ ହିସାବରେ କାର୍ଯ୍ୟ କରିବା କଥା କାର୍ଯ୍ୟ କରୁଛି, ଆମକୁ ଜନସାଧାରଣ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି। ଆଜି ମାଆମାନେ ସ୍ୱାବଲମ୍ବୀ ହେଇଛନ୍ତି। ଆଜି ଅନେକ ମାଆମାନେ ବସିଥିଲେ, କିଏ ମାଛ ଚାଷ କରୁଛି, କିଏ କୁକୁଡ଼ା ଚାଷ କରୁଛି, କିଏ ଛେଳି ଚାଷ କରୁଛି, କିଏ ଗୋପାଳନ। ଏଇଟା ତ ପୁରୁଣା ପ୍ରଥା। ଆମେ ଆଗରୁ ଗାଈ ରଖିଥିଲେ, ଆଗରୁ ଛେଳି ରଖିଥିଲେ। ସରକାର ସବସିଡ଼ି ଦେଉଛନ୍ତି। ଆମେ ସବସିଡ଼ିରେ ନେଇ ଯେମିତି ବିଗତ ଦିନମାନଙ୍କରେ ଚାଲି ଆସିଥିଲା ବିଜୁ ଜନତା ଦଳ ସରକାର ସମୟରେ, ଯେ ନବୀନ ବାବୁଙ୍କ କ୍ଷେତ୍ରରେ ହେଇଛି, ସେ ସ୍କିମ୍ ଅଛି, ସେ ସ୍କିମ୍ ଏବେ ବି ଚାଲୁଛି। ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ମାଛ ଚାଷ ନାଁରେ ସବସିଡ଼ି ହଡ଼ପ ହେଉଛି, ମାଛ ଚାଷ ବାସ୍ତବରେ ହେଉନି। ନାଇଁ, ଯଦି ଏହା ହେଉଥାଏ ଆପଣ ଭାଷଣରେ କହିଲେ। ହଁ, ହେଇଛି। ଏହା ଯଦି ହେଉଥାଏ, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ସଚେତନ କରିବା ଦ୍ୱାରା ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ବେନିଫିସିଆରୀ ସ୍ୱାବଲମ୍ବୀ ହୁଅନ୍ତୁ, ଦୁଇ ପଇସା ସେମାନେ ରୋଜଗାର କରନ୍ତୁ। ଆଉ ଯଦି ସବସିଡ଼ି ନେଇକି ତ ଏମିତି ଗଲେ ମୂଳ ସବୁ ପଳେଇବ। ତେଣୁ ଲୋକମାନଙ୍କୁ ସଚେତନ ହେବା ପାଇଁ ସଚେତନତା କରୁଛୁ। ଆମ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରାଯାଇଛି, ସେମାନେ ଫିଲ୍ଡକି ଯାଆନ୍ତୁ। ଫିଲ୍ଡକି ଯାଉନାହାନ୍ତି। ଯଦି ଫିଲ୍ଡକି ଯାଉଥାନ୍ତେ ଅଫିସରମାନେ, ତାହେଲେ ଏଭଳି ହେଉନାହାନ୍ତା। ଆଜି ଅଫିସରମାନଙ୍କୁ ତାଗିଦ କରାଯାଇଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ ସିଏ ପ୍ରକୃତ ରୂପେ ଯେଉଁ ସ୍କିମ୍ ଗୁଡ଼ିକ ଆସୁଛି, ତାକୁ ୟୁଟିଲାଇଜ୍ କରିବା ପାଇଁ ବାଧ୍ୟ ତାଙ୍କୁ କରାଯାଇଛି। ସାର୍, ଟିକେ ଆଉ ଟିକେ ଲାଉଡ଼ କରନ୍ତୁ। ଅନଲାଇନ୍ ମୋଡ଼୍ରେ, ଡିବିଟି ମୋଡ଼୍ରେ ଚାଷୀଙ୍କ ଆକାଉଣ୍ଟକୁ ପଇସା ଦେଉଛି। ଆଉ ସେମାନେ ସେଇଟାକୁ ବର୍ତ୍ତମାନ ଯାହା ସିଷ୍ଟମ୍ ଅଛି, ଯାହା କ୍ରୟ କରୁଛନ୍ତି, ସେମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି। ଆମେ ଦେଖିଲା ପରେ, ଫିଜିକାଲି ଭେରିଫିକେସନ୍ ଦେଖିଲା ପରେ ତାକୁ ଆକାଉଣ୍ଟକୁ ଡିବିଟି ସେ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଟୋଟାଲି ମାଛ ଛାଡ଼ୁନାହାନ୍ତି, ଆଉ ଜଣେ ଇଏ କରୁଛନ୍ତି। ବିଧାୟକ ସେ ଅଭିଯୋଗ କଲେ। ଆମେ ଟ୍ରାନ୍ସପରେଣ୍ଟ। ମୁଁ ଡାକ୍ତର ପ୍ରୀତିଶ ରଥ, ଏଠାକାର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ବେଗୁନିଆ। ଆଜି ଏଇଟା ବ୍ଲକ ସ୍ତରୀୟ ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବ୍ଲକରେ ଆଜି ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏହା ଏକ ସଚେତନତା କରିବା, ବିଭିନ୍ନ ଯୋଜନା, ସରକାରଙ୍କ ଯୋଜନା ଆଉ ଆମର ତାଙ୍କର ଯେଉଁ ସଫଳତାର ଯେଉଁ କାହାଣୀ ଅଛି ଚାଷୀମାନଙ୍କୁ, ତାଙ୍କୁ କେମିତି ସମସ୍ତଙ୍କ ଲୋକଲୋଚନକୁ କେମିତି ଆଣିବା। ଆଉ ଏହା ଏକ ସବୁ ଚାଷୀମାନେ ଆମର ଯେଉଁମାନେ ଅଛନ୍ତି, ପ୍ରାୟତଃ। 21ଟି ପଞ୍ଚାୟତରେ ଆମର ପାଖାପାଖି 420, 420, 450 ପାଖାପାଖି ଆମର ଚାଷୀ ଆଜି ରେଜିଷ୍ଟ୍ରେସନ୍ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କରିକି ଆମର ମାନ୍ୟବର ବିଧାୟକ ଆମର ବେଗୁନିଆ ବୋଲଗଡ଼ର ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏଠାକାର ମୁଖ୍ୟ ଅତିଥି ଭାବରେ ଯୋଗାଯୋଗ କରିଥିଲେ। ଆଉ ଏହା ଆମକୁ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ ଯେ, ଆଉ ମୁଖ୍ୟମନ୍ତ୍ରୀଙ୍କ ଏହା ମୁଖ୍ୟ ବାର୍ତ୍ତା ଥିଲା ଯେ ଆମେ କେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆଉ ଆମର ବିଭିନ୍ନ ସରକାରୀ ଯୋଜନା ଆଉ ପ୍ରାଣୀ ଓ ମତ୍ସ୍ୟ ସମ୍ପଦର ଆମେ କେମିତି ଲୋକଲୋଚନକୁ ଆଣିବା, ଏହା ହେଉଛି ପ୍ରଥମ ପ୍ରୟାସ ଥିଲା। ଆଉ ଦ୍ୱିତୀୟ ପ୍ରୟାସ ଥିଲା ଯେ ଆମର ବିଗତ ବର୍ଷରେ ଯେଉଁ ଯେଉଁ ଚାଷୀମାନେ ଆମର ବିଭିନ୍ନ ଗୋପାଳନ ଆଉ ଆମର ଛେଳି ପାଳନ, ଆମର ଏନ୍ଏସ୍ଏଚ୍ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଆମର ସେ ବ୍ରଏଲର ପାଳନରେ ଯେଉଁମାନେ ଉନ୍ନତ ଚାଷୀମାନେ ଥିଲେ, ସେମାନଙ୍କୁ ଆମେ ତାଙ୍କୁ ଏଇ ମାଧ୍ୟମରେ ଆମେ ତାଙ୍କୁ ଆୱାର୍ଡ଼ ଦେଇଥିଲୁ ସବୁ। ଆଉ ଆମର ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନରେ ଆମର ଚାରିଜଣ ଫାର୍ମର, ଆମର ପ୍ରାଣୀ ବିଭାଗର ଦୁଇ ଜଣ ଫାର୍ମର ଓ ମତ୍ସ୍ୟ ବିଭାଗର ଦୁଇ ଜଣ ଫାର୍ମରକୁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ତାଙ୍କର ଆମର ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍, ଯାହାକି ଆମର ବିଶେଷଜ୍ଞ ବୈଜ୍ଞାନିକମାନଙ୍କର ଯେଉଁ ତାଙ୍କର ଯେଉଁ ଅଧ୍ୟାପନାର ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ଉନ୍ନତ ଯେଉଁ କୌଶଳ ଯେଉଁ ଅଛି, ସେଇଟା ଅଛି। ଚାଷୀମାନଙ୍କ ସହିତ ସେମାନେ ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କର ଯେମିତି ଆଗକୁ ସେମାନେ ଯେମିତି ନିଜ ରୋଜଗାରରେ ସେମାନେ ଯେମିତି ଛିଡ଼ା ହେଇପାରିବେ, ଏଇଟା ହେଉଛି ମୂଳ ମାଧ୍ୟମ। ଏଇଟା ଆମେ ବେଗୁନିଆ ବ୍ଲକରେ ଆମେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ଯେ ଆମେ କହୁଛୁ ଯେ ଆପଣମାନେ ସଠିକ୍ କରନ୍ତୁ। ଆମେ କେମିତି ଲୋକମାନଙ୍କର ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଇଏ ହେଉଛି ଯେମିତି ଆମର ଦୁଇଟି ଗାଈ ଯେମିତି ଓଡ଼ିଶା ବାହାରୁ ଆଣିଲେ, ଆମେ ସେମିତି କେମିତି ଲୋକଙ୍କୁ ଉତ୍ସାହିତ କରିବା ଯେ ଆପଣ ବାହାରୁ ଆଣନ୍ତୁ ଆଉ ଯେମିତି ଆମର କ୍ଷୀର ଦ୍ୱିଗୁଣିତ ହେବ। ମୁଖ୍ୟମନ୍ତ୍ରୀ ଆମର କୃଷି ଉଦ୍ୟୋଗ ଯୋଜନାରେ ଆମର କୁକୁଡ଼ା ପାଳନ, ଯେଉଁ ଆମର ବ୍ରଏଲର କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ଆମର ଯେଉଁ ଅଛି, ଯେମିତି ଆମର ଓଡ଼ିଶାର ଯେମିତି ଆମେ ଯେଉଁ ବହୁତ ପଛରେ ଅଛେ ଓଡ଼ିଶା, ତା ଆମେ କେମିତି ଆମର ଅଣ୍ଡା ଆଉ ମାଂସରେ କେମିତି ଆମେ ବୃଦ୍ଧି କରିବା, ଏହା ହେଉଛି ସରକାରଙ୍କର ଏକ ଯୋଜନା। ଧନ୍ୟବାଦ।